ବିକାଶ ପଥରେ ଆଗେଇ ଚାଲିଛି ଆଜି ତ ଜଗତ ଯାକ। ବିକାଶ ସ୍ରୋତରେ ଶୁଣି ପାରୁନାହୁଁ ଆମେ ତ ପ୍ରକୃତି ଡାକ। ଗଛ ସବୁ କାଟି ପଦା କରୁଅଛୁ ଆମେ ତ ଜଙ୍ଗଲ ତକ। ବିକାଶ ନାମରେ ଆହ୍ୱାନ କରୁଛୁ ଅକାଳ ବିପତ୍ତି ଯାକ। ଜଙ୍ଗଲ ଭୂଇଁକୁ ପଦା କରି ଆଜି ଅରଜୁଛି ଶିଳ୍ପ ତକ। ସେହି ଯୋଗୁଁ ଗଜ ମାଡ଼ି ଖାଇଯାଏ ଚାଷୀର ଫସଲ ଯାକ। ଅଳିଆ ବିଷରେ ପ୍ରଦୂଷିତ ଆଜି ନଦୀ ନାଳ ଜଳ ତକ। ସେହି ବିଷ ଜଳ କବଳରେ ଆଜି କବଳିତ ସାରା ଦେଶ। ଶ୍ରେଷ୍ଠ ସହର ନାମରେ ଭୂଷିତ ସେହି ସହର ଯାକ। ପ୍ରକୃତି ପବନ କିଣି ମୁହେ ବାନ୍ଧୁ ଏହା କି ବିକାଶ ରୂପ। ପ୍ରକୃତିର ଡାକ ନ ଶୁଣିବା ଯଦି ଶୁଣ ହେ ଜଗତ ଯାକ। ବିଭୀଷିକା ପରେ ବିଭୀଷିକା ଦେଖି ଥରିବ ଭୁବନ ତକ। ଶ୍ରେଷ୍ଠ ଜନମ ମହତକୁ ବୁଝି ଉଠ ହେ ଜଗତ ଯାକ। ବଧିର ନ ହୋଇ ଶୁଣ କାନ ଡେରି ପ୍ରକୃତିର ସେହି ଡାକ।